ଉପାନ୍ତରେ ଫେଲ୍ ମାରିଛି ବସୁଧା ଯୋଜନା। 40 ଲକ୍ଷ ଟଙ୍କାର ଜଳ ଯୋଗାଣ ପ୍ରକଳ୍ପ ବନ୍ଦ ପଡ଼ିଥିବା ବେଳେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 200ରୁ ଅଧିକ ପରିବାର। ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନାହିଁ। ମାଲକାନଗିରି ଜିଲ୍ଲା ସଦର ବ୍ଲକର ଗୌଡ଼ଗୁଡ଼ା MV9 ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଉତ୍କଟ ଜଳ ସମସ୍ୟାର ଚିତ୍ର। 40 ଲକ୍ଷ ଟଙ୍କାରେ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଥିଲେ ବି ଏହା କାମରେ ଆସୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ। ଏବେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାନୀୟ ଜଳ ସମସ୍ୟା ଦେଖାଯାଉଛି, କିନ୍ତୁ ଏ ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନିକ ସ୍ତରରେ କିମ୍ବା ରାଜନୈତିକ ସ୍ତରରେ କେବେ ପ୍ରଚେଷ୍ଟା କରାଯାଉନି। ଆମେ କହୁଛୁ ମାଲକାନଗିରି ସହରରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗୌଡ଼ଗୁଡ଼ା ଗାଁର MV9 ଗାଁରେ ଏଠାରେ ଅଛି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବସୁଧା ଯୋଜନାର ଗୋଟିଏ ପ୍ରକଳ୍ପ, କିନ୍ତୁ ଏହି ପ୍ରକଳ୍ପ ମାଧ୍ୟମରେ ଲୋକେ ସୁବିଧା ପାଇପାରିଲେ ନାହିଁ। ଦୀର୍ଘ 4 ବର୍ଷ ହେଲାଣି ଏଠାରେ ପ୍ରକଳ୍ପ ତିଆରି ହୋଇଛି ସତ, କିନ୍ତୁ ଲୋକମାନଙ୍କ ପାଖରେ ସୁବିଧା କାହିଁକି ପହଞ୍ଚୁନି, ଏ ପ୍ରକଳ୍ପ କାହିଁକି କାର୍ଯ୍ୟକାରିତା ହେଉନି, କେବେ ପ୍ରଶାସନିକ ସ୍ତରରେ ମଧ୍ୟ ଚେଷ୍ଟା କରାଯାଇନି। ମୁଁ ଚିତ୍ର ମଧ୍ୟ ଦେଖାଇବି, ଏ ଯେଉଁ ପ୍ରକଳ୍ପ ଯେଉଁ ଓଭରହେଡ୍ ଟାଙ୍କି ଅଛି ଏଠାକୁ ଜଳ ଯୋଗାଣ ପାଇଁ ବା ଏଥିରେ ଓଭରହେଡ୍ ଟାଙ୍କିକୁ ପାଣି ଯିବା ପାଇଁ ପାଇପ୍ ଅଛି, ଖୁଣ୍ଟ ଅଛି, ସମସ୍ତ ପ୍ରକାର ସରଞ୍ଜାମ ଅଛି। ପ୍ରତିବର୍ଷ ଏଠାରେ କଲର୍ ମଧ୍ୟ ମରାଯାଉଛି, କିନ୍ତୁ ଏ ପାଇପ୍ରେ ପୂର୍ବରୁ କେବେ ମଧ୍ୟ କନେକ୍ସନ୍ ଦିଆହେଲାନି ଯେ ଏଇ ଯେଉଁ ଓଭରହେଡ୍ ଟାଙ୍କି ମାଧ୍ୟମରେ ଗାଁକୁ ପ୍ରତି ଘରକୁ ଜଳ ଯିବ ଆଉ ଲୋକମାନେ ବସୁଧା ଯୋଜନା ମାଧ୍ୟମରେ ବିଶୁଦ୍ଧ ପାଣି ପାଇବେ। କିଛି ସମୟ ପୂର୍ବରୁ ଆମେ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଗ୍ରାମବାସୀ କହୁଥିଲେ ପ୍ରତି ବର୍ଷ ଏଠାରେ ଟଙ୍କା ଖର୍ଚ୍ଚ କରାଯାଉଛି କେବଳ ମରାମତି ନାମରେ ଆଉ କଲର୍ ଦେବା ନାଁରେ, କିନ୍ତୁ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚିଲାନି। କିନ୍ତୁ ପ୍ରତିବର୍ଷ ଦୀର୍ଘ 4 ବର୍ଷ ହେଲା ଏମିତି ଅନବରତ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଲୋକମାନେ କାହିଁକି ସୁବିଧା ପାଇଲେ ନାହିଁ, କ'ଣ ପାଇଁ ସେମାନଙ୍କ ପାଇଁ ଜଳ ଯୋଗାଣ ପ୍ରକଳ୍ପର ଲାଭବାନ ହୋଇପାରୁନାହାନ୍ତି, କେବେ ପ୍ରଶାସନିକ ସ୍ତରରେ ମଧ୍ୟ ଚେଷ୍ଟା କରାଗଲା ନାହିଁ। ଆଲୋଚନା କରିବା ଭାଇ, ଆପଣଙ୍କ ଗାଁରେ ଏଇ ଯେଉଁ ପ୍ରକଳ୍ପ ଅଛି ବସୁଧା ଯୋଜନାର, କଲର୍ ମରା ହେଇଛି, ଚକାଚକ୍ ଅଛି, କିନ୍ତୁ ଜଳ କାହିଁକି ପହଞ୍ଚିନି ଲୋକଙ୍କ ପାଖରେ? ସେଇଟା ପ୍ରଶାସନ ଅଧିକାରୀମାନଙ୍କର, ଯେହେତୁ ଏଇଟା ପୁରା ଗାବିଲାତି ଯେ କୋଟି କୋଟି ଟଙ୍କା ଯେଉଁ କାମରେ ଆସୁଛନ୍ତି ପବ୍ଲିକ ପାଇଁ, ସେଇଟା କିଛି କାମରେ ଲାଗୁନାହାନ୍ତି। ଆମ ଗାଁରେ 12ଟି ଟ୍ୟୁବୱେଲ୍ ଅଛି, 12ଟିରୁ 6ଟା ଖରାପ, 6ଟା 290 ଆମେ ପରିବାର ଅଛୁ, ଏଠି କେମିତି ଆମେ ଚଳିବୁ? ଏ ଟାଙ୍କି ପାଣି ଟିକିଏ ଦେଇଥିଲେ ଆମକୁ ଟିକିଏ ଭଲ ହେଇଥାନ୍ତା। ସବୁ ଅଧିକାରୀ ଏଠି ସବୁବେଳେ ଆସୁଛନ୍ତି, କିଛି କାମ କରୁନାହାନ୍ତି। ସବୁ ଅଧିକାରୀ ଆସିକି ଦେଖିକି ଯାଉଛନ୍ତି ଯେ କିଛି କରୁନାହାନ୍ତି, ଆମକୁ ଖାଲି ପଚାରିବେ ହଁ କରିଦେବୁ କରିଦେବୁ, କରିଲା ବେଳକୁ କିଛି ନାହିଁ, କାମ ବେଳକୁ କିଛି କରୁନାହାନ୍ତି। ଯେହେତୁ ଆମେ ଚାହୁଁଛୁ ବସୁଧା ଟାଙ୍କି ପାଣି ଯଦି ଆମକୁ ମିଳିଥାନ୍ତା ଆମେ ଉପକୃତ ହେଇଥାନ୍ତୁ, ଆମେ ଟିକିଏ ବଞ୍ଚିଥାନ୍ତୁ ଭଲ ଭାବରେ। କେତେ ବର୍ଷ ହେଲାଣି ଏ ପ୍ରକଳ୍ପ ହେଇକିନା, ଆଉ ଲୋକ କାହାକୁ ଅଭିଯୋଗ କରିଥିଲେ? ଆମେ ଜେଇକୁ ଅଭିଯୋଗ କରୁଛୁ, ବିଡ଼ିଓକୁ ଅଭିଯୋଗ କରୁଛୁ, ଆମ ସରପଞ୍ଚକୁ ଅଭିଯୋଗ କରୁଛୁ, କେହି ଆମ କଥା ଶୁଣୁନାହାନ୍ତି, ସମସ୍ତଙ୍କୁ ଖାଲି ହଁ ମାରିଦେଉଛନ୍ତି, ମୁହଁରେ ଖାଲି ଆମକୁ ମନ ସାନ୍ତ୍ୱନା ଦେଇଦେଉଛନ୍ତି, ଆଉ କିଛି ନାହିଁ, କାମ ବେଳକୁ କିଛି କରୁନାହାନ୍ତି। ନିଶ୍ଚିତ ରୂପେ ଦୀର୍ଘ 4 ବର୍ଷ ହେଲା ଆମେ ପ୍ରଶାସନିକ ସ୍ତର କିମ୍ବା ରାଜନୈତିକ ସ୍ତରରେ କେବଳ ସାନ୍ତ୍ୱନା ମିଳୁଛି ସତ, କିନ୍ତୁ ତାଙ୍କ ପ୍ରକଳ୍ପର ଯେଉଁ ଲାଭବାନ ହେବା କଥା ବସୁଧା ଯୋଜନା ମାଧ୍ୟମରେ ସେମାନଙ୍କ ପାଖରେ ବିଶୁଦ୍ଧ ଜଳ ପହଞ୍ଚିବା କଥା, ତାହା କେବେ ହୋଇପାରିଲାନି। ଆଲୋଚନା କରିବା ଆଉ ଜଣେ ଗ୍ରାମବାସୀଙ୍କ ସହିତ। ଭାଇ କ'ଣ କହିବେ, ପ୍ରକୃତରେ ଏଇ ଯେଉଁ ପ୍ରକଳ୍ପ ହୋଇଛି ଦୀର୍ଘ 4 ବର୍ଷ ହେଲାଣି, କାହା କାହା ପାଖକୁ ଯାଇଥିଲେ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ କି ବିଡ଼ିଓ ପାଖକୁ ଯାଇଥିଲେ, ବିଡ଼ିଓ କ'ଣ କହିଲେ, ଆଉ କାହିଁକି ହୋଇପାରୁନି, ପ୍ରତିବର୍ଷ ଏମିତି କ'ଣ ରଙ୍ଗ ମରାଯାଉଛି କି ଏଠାରେ? ଏଇଟା ତିଆରି ହେଇକି 4 ବର୍ଷ ହେଲାଣି, ହଁ ପ୍ରତିବର୍ଷ ରଙ୍ଗ ମରା ହେଉଛି, ପ୍ଲସ୍ ପାଇପ୍ ଖରାପ ହେଲେ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି ପାଇପ୍ ମରାମତି ପାଇଁ, କିନ୍ତୁ ପାଣି କାହା ମାନେ କାହା ଘରେ ଯାଉନାହିଁ, ତା ପାଇଁ ମାନେ କେବେ ବି କେଉଁ ପ୍ରଶାସନ ଆସିକି ପଚାରିଲେ ନାହିଁ ଭାଇ ପାଣି ଯାଉଛି କି ନାହିଁ। ତେଣୁକରି ମୁଁ ଏତିକି ଅନୁରୋଧ କରିବି, ଏ ଖରାଦିନେ ଲୋକେ ବହୁତ ମା ଭଉଣୀମାନେ ବହୁତ ପାଣିର ଅସୁବିଧା ହେଉଛି, ଖରାଦିନେ ଯେମିତି ଲୋକେ ପାଣି ପାଇପାରିବେ ତାହାର ବ୍ୟବସ୍ଥା କରାଯାଉ। ଯେଉଁ ଆରମ୍ଭରୁ କ'ଣ ପାଣି ଟୋଟାଲି ଦିଆଯାଏ? ନାହିଁ ଟୋଟାଲି ନାହିଁ, ଆରମ୍ଭରୁ ପାଣି ଦିଆଯାଏନି। ନିଶ୍ଚିତ ରୂପେ ଯେଉଁ ବସୁଧା ଯୋଜନା ମାଧ୍ୟମରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ଯେ ପ୍ରତି ଘରେ ଜଳ ପହଞ୍ଚିବ, ଲୋକମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ, କିନୁ ପ୍ରକୃତରେ ତାହା ପହଞ୍ଚି ପାରୁନାହିଁ। କାହିଁକିନା ଯାହା MV9 ଗାଁରେ 12ଟି ନଳକୂପ ଅଛି 290 ଫ୍ୟାମିଲି ପାଇଁ, କିନ୍ତୁ ସେଥିରୁ 4ଟି ସମ୍ପୂର୍ଣ୍ଣ ଖରାପ, ଆଉ 4ଟିରେ ଆଇରନ୍ ଯୁକ୍ତ ପାଣି ବାହାରୁଛି, ଯାହାଫଳରେ ଗ୍ରାମବାସୀମାନେ ମେଡ଼ିକାଲ ସମସ୍ୟା ବା ଶାରୀରିକ ସମସ୍ୟା ମଧ୍ୟରେ ପଡ଼ୁଛନ୍ତି। କିନ୍ତୁ ଯେଉଁ ବସୁଧା ଜଳ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖରେ ବିଶୁଦ୍ଧ ଜଳ ପହଞ୍ଚିବା କଥା, ତାହା ଦୀର୍ଘ 4 ବର୍ଷ ହେଲା ପହଞ୍ଚି ପାରୁନି, କେବଳ କାଗଜ କଲମରେ ମରାମତି ହେଉଛି ଆଉ କାଗଜ କଲମରେ ରଙ୍ଗ ମରାଯାଉଛି। ମାଲକାନଗିରିରୁ ବିଭାଜନ ଶ୍ରୀରାମକୃଷ୍ଣ ଗୋଲେଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।